ତତେ ଆଜି ମୁଁ ମାରିଦେବି। ମାରୁ ମାରୁ ମାରିଦେବି। ତମେ ମଣିଷ ନା ପଶୁ? ପିଲାଟାକୁ ମାରୁ ମାରୁ ମାରିଦବ ନା କଣ? ମାରିଦେବି ତାକୁ। ଜୀବନରୁ ମାରିଦେବି। କାହିଁକି ମାରିଦବ? ଖାଲି କଣ ଚିନିର ଦୋଷ ଅଛି କି ଆଉ କିଛି ଦୋଷ ନାହିଁ? ବଙ୍କରେ ଡାବାବାଜି ବଙ୍କର କହିଦଉଛି। ମୋ ଝିଅର ବେକଟାକୁ ଏମିତି ଗୋଟେ ଅଠା କାଠିରେ ବାନ୍ଧି ଦେଇଛ ଯେ ତାର ଏଠୁ ଖସି ଯିବାକୁ ଆଉ ବାଟ ନାହିଁ। ଶୁଣ, ଯେମିତି ଚକ୍ରାନ୍ତ କରି ତମେ ମୋ ଝିଅକୁ ଏଠି ଫସେଇ ଦେଇଛ, ଠିକ ସେମିତି 24 ଘଣ୍ଟା, ମାତ୍ର 24 ଘଣ୍ଟା ସମୟ ଦେଲି। ମୋଠୁ ନେଇଥିବା ଟଙ୍କା 24 ଘଣ୍ଟା ଭିତରେ ମତେ ସୁଝେଇବ। কোন কইতা 24 ঘন্টা ভিতরে ন ফেরাইলে তুমি খইতা মাইপ দিটাক মো বিলরে যাই হল করিব। হল ଚାଲି ଯାଇଥିବା ସମୟ ତ ଫେରିକି ଆସିବନି। ଯାହା ତ ହେଇଯାଇଛି ହେଇଯାଇଛି। ତମେ ଟିକେ ସାଧୁଙ୍କୁ ବୁଝା, ସେ ଯେମିତି ସବୁ କିଛି ଠିକ କରିଦିଅନ୍ତୁ। ମାମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ବୁଝାଅ ବୁଝାଅ। ବାପା, ମୋର ଭୁଲ ହେଇଯାଇଛି ବାପା। ମୋ ଭୁଲ ପାଇଁ ଆପଣ ଏମାନଙ୍କୁ ଦଣ୍ଡ ଦିଅନ୍ତୁନି। ଆପଣ ମତେ ଦଣ୍ଡ ଦିଅନ୍ତୁ, ମତେ ଦଣ୍ଡ ଦିଅନ୍ତୁ ଆପଣ। ନାଇଁ ନାଇଁ ଶାନ୍ତେ, ମୋ ଭାଇ ଭୁଲ କରିଛି, ମୁଁ ଦଣ୍ଡ ପାଇ। କୁହନ୍ତୁ କୁହନ୍ତୁ ଶାନ୍ତେ, ଆପଣଙ୍କର ବିଲ ଚାଷ କରିବି, ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କର ଋଣ ସୁଝିବି। ହେଲେ ମୋତେ କି ଦଣ୍ଡ ଦେଲେ ସମସ୍ୟାର ସମାଧାନ ହେଇଯିବ? କୁହନ୍ତୁ ଶାନ୍ତେ, କୁହନ୍ତୁ। কোন চাইতা ঘটনাটা যেতବେଳେ ঘটিগলাଣି ଆଉ ତ ଫେରି ଆସିବନି। ବରଂ ମୁଁ ଚିନ୍ମୟକୁ ମୋ ଜ୍ୱାଇଁ ଭାବରେ ଗ୍ରହଣ କରିନେବି। ଆପଣ ସତ କହୁଛନ୍ତି ଶାନ୍ତେ? କିନ୍ତୁ ଗୋଟାଏ ସର୍ତ୍ତରେ। ଆପଣଙ୍କର ସବୁ ସର୍ତ୍ତ ଆମେ ମାନିବୁ। କାଲି ସକାଳୁ ଚିନ୍ମୟ ମୋ ସାଙ୍ଗରେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ। ଚଣ୍ଡାଳରୁ ବ୍ରାହ୍ମଣ ହବ, ରଥ ଶର୍ମା ହବ। ବ୍ରାହ୍ମଣ ହେଇ ସବୁଦିନ ମୋରି ଘରେ ପଡି ରହିବ। ତମ ମାନଙ୍କର କାହାର ବି ତା ସହିତ କୌଣସି ସମ୍ପର୍କ ରହିବା ପାଇଁ ତମ ମାନଙ୍କୁ ସିଏ ସୁଧେଇ ବଢିବ। ସମ୍ଭବ ଅସମ୍ଭବ, ମାଟି ଆକାଶ ଏକାଠି ହୋଇଯାଇପାରେ, ଗତିବିଧି ପରିବର୍ତ୍ତନ କରିଦେଇପାରନ୍ତି, ଜଗନ୍ନାଥଙ୍କ ନୀତିର ପରିବର୍ତ୍ତନ ହେଇଯିବ। ହେଲେ ଚିନ୍ମୟ ଗୋଚାର ତାର ଜାତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ଏଇ ଦିନ ଗୋଚାର ତମର ବାପା, ଏଇ ଚଇତା ଗୋଚାର ତମର ଭାଇ, ମୋ ପାଇଁ ମୋ ଜାତି ମାର, ମୋ ପାଇଁ ମୋ ବାପା ବାବା, ମୋ ପାଇଁ ମୋ ବାପା ଭାଇ ମାର। ମୋର ଆଉ ଏମାନଙ୍କୁ ଛାଡ଼ିଦେଲେ କାହା ସାଥିରେ କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ଆରେ ବାଃ ବାଃ ଚିନ୍ମୟ ବାଃ, ଏତେ ସ୍ୱାର୍ଥପର, ଏତେ ବେଇମାନ ତମେ। ଶେଷରେ ନିଜ ରକ୍ତକୁ ବି ତମେ ଫାଙ୍କି ଦେଲ। ଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ବାଟି କୁଡ଼ିଆ ଛାଡ଼ି ତମେ ଯାଇ ଏସେ ରୁମରେ ରହିବ। ଅୟସ କରିବ ଚିନ୍ମୟ, ତମେ ସବୁ କିଛି ଅୟସ କରିବ। ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିବା ଲୋଭୀ ମଣିଷ ଚିନ୍ମୟ ଗୋଚାର କରିବ। ଚିନ୍ମୟ, ଏଇ ଝାଟି ବାଟିର କୁଡ଼ିଆ ମୋର ହାତ ପରଶରେ ଯୋଉ ଆନନ୍ଦ ଅଛି, ଏଇ ଚାଳ ଛପର ଘର, ଏଇ ନଡ଼ିଆ ଚାଞ୍ଚରରେ ଯୋଉ ନିଦ ଅଛି, ମୋ ଭାଇର କାନ୍ଦ ଗାମୁଛାରେ ଯୋଉ ସୁଖ ଅଛି, ଏ ମୋ ବାପାଙ୍କ ହାତରେ ଯୋଉ ଭଲ ପାଇବା ଅଛି। ତମ 7 ମହଲା ପ୍ରସାଦ ଛାଡ଼, ସ୍ୱର୍ଗରେ ବି ମିଳିବନି। ଶୁଣ, ଆଉ ତମର କିଛି ବି ଶୁଣେଇବା ଦରକାର। ତମେ ମତେ ବିଟ୍ରେ କରିଛ, ଆଉ ମୁଁ ତମ ନାଁରେ ଦୁଷ୍କର୍ମ କେସ୍ କରିବି। ମୋର ଯିବାର ପ୍ରଶ୍ନ ଉଠୁନି। ତୁ ଯିବୁ କାଇଁ ସେଇଟା କେବେ ସମ୍ଭବ ନୁହଁ। ତୁ ଅଲଗା ଯିବୁ, ମୁଁ ମରିଗଲା ଭିତରେ ମୁଁ ଜଙ୍ଗଲ ଆମେ ସମସ୍ତେ ବିଷ ପିଇ ପଡ଼ିବୁ।
ନେଇ ପୁରୀ ଯିବି। ଆଉ ସିଏ ମୋ ସହିତ ଯାଇ ଜାତି ପରିବର୍ତ୍ତନ କରିବ। ତମର ତା ସହିତ କୌଣସି ବି ସମ୍ପର୍କ ରହିବନି। ବାସ୍। ଚିନୁରେ ପରା ମୋ ଛାତିର କଲିଜା। ଛାତିର କଲିଜାକୁ କିଏ କଣ ଦୂରେଇ ଦିଏ? ଭାଗବତରେ ବା ଲେଖା ଅଛି, ନିଜ ନିଜର କର୍ମ ବଳେ ଯାଚି ମୁଁ ଦଉଥାଏ। ରାଜା ଦଶରଥଙ୍କ କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମ ଫଳ ପାଇଁ ଶବର ହାତରେ ମରିଥିଲେ। ଆଉ ରାଜା ନଳ ନିଜ କର୍ମ ଫଳ ପାଇଁ ଘାସ କାଟିଥିଲେ। ସମସ୍ତେ ନିଜ ନିଜର କର୍ମ ଫଳ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଚିନୁ, ସୁଖଦେବ ରାଜା ପରୀକ୍ଷିତଙ୍କୁ କହିଥିଲେ, କର୍ମ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ସମସ୍ତେ ଦିନେ ନା ଦିନେ ନିଜ କର୍ମ ଫଳ ଭୋଗିବାକୁ ପଡ଼ିବ। ଆରେ ଚିନୁ, ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି? ଏ ଜନ୍ମରେ ଅଯୋଧ୍ୟା କୂଳରୁ ମୁକ୍ତି ପାଇଗଲୁ। ହେ ମୋ ଗାଁ ଭାଇ ମାନେ ସମସ୍ତେ ଶୁଣ, ମୋ ଭାଇ ଆଜି ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ। ଭାଇ ତମେ ସେମିତି କୁହନି। ତମେ ମୁଣ୍ଡରେ କେସ୍ କର, ମତେ ଫାଶୀ ଗୁଟରେ ଝୁଲେଇ ଦିଅ, ହେଲେ ମୋ ପରିବାରକୁ ମତେ ଅଲଗା କରନି। ପାଠ ପଢା ପାଇଁ ଅନାଥ ଆଶ୍ରମ ପାଖେ ଜମି ବାଡ଼ି ସବୁ ପନ୍ଦା ପକାଇ ଆଉ ଯଦି ସିଏ ଟଙ୍କା ଶୁଝି ନ ପାରେ, ଆମ ଘର ଜମି ବାଡ଼ି ସବୁ ପନ୍ଦା ଦେଇଯିବେ। ଆଉ ନହେଲେ ତୋ ଭାଇ ଭାଉଜ ପଡ଼ା ସାତଙ୍କର ଗଦି ସବିତ ହେଇ କରିବେ। ମୁଁ କେତେ ଆଶା କରିଥିଲି ସବୁ କରନ୍ତୁ, ସବୁ ସୁଝି ଦବ, ହେଲେ ତୁ ତ ବଡ ହେଲୁନି। ତୁ ଚାଲିଯା, ଚାଲିଯା। ଆରେ କାହିଁକି ଠିଆ ହେଇଛୁ? ଏଇଟାକୁ ଆମେ ବିଜୟ କରିଦେ। ଏଇଟା ମୁଁ ଚାହେଁ। ଚିନୁରେ, ଏ ଘରର ଭାତ ହାଣ୍ଡିରେ ତୋ ପାଇଁ ଆଉ ଚାଉଳ ପଡ଼ିବନି। ଯୋଉ ନୂଆ ବୋଉର ବଳଦ କାନିରେ ତୁ ମୁହଁ ପୋଛୁଥିଲୁ, ପୋଛିବୁନି ରେ, କିନ୍ତୁ କହିବୁନି ଏ ନୂଆ ବୋଉ ମୋ ପାଇଁ ବରି ଟିକେ ଚୁରି ଦଉନ। ଏ ନୂଆ ବୋଉ ମୋ ପାଇଁ ଶାଗ ଟିକେ ଖରଡ଼ି ଦଉନ। ଏ ନୂଆ ବୋଉ ମୋ ପାଇଁ ବାସି ପଖାଳକୁ 3 ଧୁଆ କରିଦଉ। ସଞ୍ଜ ହେଲେ ପକ୍ଷୀମାନେ ମଶାକୁ ଧଳି ସାରି ଗାଈ ଗୁହାଳକୁ ଫେରେ। ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତୁ ଏମିତି ଜାଗାକୁ ଚାଲିଯିବୁ ରେ ଚିନୁ, ଯୋଉଠୁ ତୁ ଆଉ କେବେ ଫେରିବୁନି। ଯୋଉ ନୂଆ ବୋଉ